ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଥରେ ଦେବର୍ଷି ନାରଦ ଗୋମତୀ ନଦୀ କୂଳରେ ବୁଲୁ ବୁଲୁ ଦେଖିଲେ ଗୋଟେ ଖପୁରୀ ପଡ଼ିଛି। ସେଇ ଖପୁରୀର କପାଳରେ ଲେଖା ଅଛି ଭୋଜନଂ ଯତ୍ର ତତ୍ରାଣୀ, ମାନେ ଯେଉଁଠି ଯାହା ମିଳିଲା ସେଇଠି ତାହା ଖାଇଲା। ଶୟନଂ ହେଟ ମଣ୍ଡପେ, ମାନେ ଗ୍ରାଉଣ୍ଡ ଲେବୁଲରୁ ଟିକେ ଉଚ୍ଚା ଜାଗା ଦେଖି ଶୋଇଲା। ମରଣଂ ଗୋମତୀ ତୀରେ, ଗୋମତୀ ନଦୀ କୂଳରେ ସେ ମଲା। ଅପରେ କିମ୍ ଭବିଷ୍ୟତି, ୟା ପରେ ଆଉ ତାର କି ଭବିଷ୍ୟତ ଅଛି? ନାରଦ ବି ଟିକେ ଛାନିଆ ହେଲେ, କହିଲେ ବାପା ଏଇଟା ବୋଧେ ଭୁଲରେ ତା କପାଳ ଲେଖିଦେଇଛନ୍ତି। ସେ ଖପୁରିକି ଧରିଲେ, ସତ୍ୟ ଲୋକକୁ କହିଲେ, ବ୍ରହ୍ମାଙ୍କ ପାଖକୁ ଯାଇ ପଚାରିଲେ, ବାପା ଆର କପାଳରେ ଏମିତି କାହିଁକି ଭୁଲ ଭାଲ ଲେଖିଲ? ବାପା କହିଲେ କ'ଣ ଭୁଲ ଲେଖିଛି? ନା ସେଇଠି ପଢ଼ିକି ଶୁଣେଇଦେଲେ। ଆରେ ମୁଁ ଲେଖିଛି ମୁଁ ଜାଣିନି, ତୁ ପଢ଼ୁଛୁ କ'ଣ? କେଉଁଟା ଭୁଲ ଲେଖିଛି ସେଇଟା କହ। ନା ଅପରେ କିମ୍ ଭବିଷ୍ୟତି। ବ୍ରହ୍ମା ହସିଲେ, କହିଲେ ଏ ପର୍ଯ୍ୟନ୍ତ ଆହୁରି ଜାଣିପାରିଲୁନୁ? ତୋ ହାତରେ ତାକୁ ବ୍ରହ୍ମଲୋକ ପ୍ରାପ୍ତି ହେବା ତା କପାଳରେ ଥିଲା। ଯା ଆଣିଲୁ ତ ଆଣିଲୁ, ତାକୁ ବାହାରେ କୁଆଡ଼େ ପକା, ପକେଇ ଗାଧେଇ ପାଧେଇ ଘରକୁ ଆସେ। ତେଣୁ କପାଳ ଲିଖନ କିଏ କରିବ?